ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଉଥିବା ପ୍ରଥମ ମ୍ୟାଚ୍ରେ ଦେଖିବାକୁ ମିଳିଲା ଏକ ଆଶ୍ଚର୍ଯ୍ୟ ଦୃଶ୍ୟ। ବର୍ତ୍ତମାନ ଭାରତୀୟ କ୍ରିକେଟ୍ ଟିମ୍ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଶ୍ରୀଲଙ୍କା ଗସ୍ତରେ ପହଞ୍ଚି ଟେଷ୍ଟ ସିରିଜ୍ ଖେଳୁଛି। ବର୍ତ୍ତମାନ ସିରିଜ୍ର ପ୍ରଥମ ଟେଷ୍ଟ ମ୍ୟାଚ୍ ଗାଲି କ୍ରିକେଟ୍ ଷ୍ଟାଡିୟମରେ ଖେଳାଉଥିବା ବେଳେ ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଏହି ମ୍ୟାଚ୍ରେ ନୋ ବଲ୍ରେ ଆଉଟ୍ ହେବା ପରେ ସାରା କ୍ରିକେଟ୍ ଜଗତରେ ଆତଙ୍କ ସୃଷ୍ଟି ହୋଇଛି। ଅମ୍ପାୟାରଙ୍କ ଖରାପ ନିଷ୍ପତ୍ତିକୁ ନେଇ ଭାରତୀୟ ଦଳର ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ଏକ ବଡ଼ ବୟାନ ଦେଇଥିବା ବେଳେ, ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୂଚନା ଅନୁଯାୟୀ, ଏହି ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମ ଇନିଂସରେ ବ୍ୟାଟିଂ କରୁଥିବା ବେଳେ ଇନିଂସର 95ତମ ଓଭରରେ ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବ୍ୟାଟିଂ କରୁଥିବା ବେଳେ, ଅନ୍ୟପକ୍ଷରେ ବୋଲିଂ କରିବାକୁ ଆସିଥିଲେ ଶ୍ରୀଲଙ୍କା ଦଳର ଫାଷ୍ଟ ବୋଲର ଆବିସ୍କା ଫର୍ନାଣ୍ଡୋ। ଆବିସ୍କା ଫର୍ନାଣ୍ଡୋ ଓଭରର ତୃତୀୟ ବଲ୍ଟି ଲେଗ୍ ସାଇଡ୍ରେ ଏକ ସର୍ଟ ବଲ୍ ପକାଇଥିବା ବେଳେ ରବୀନ୍ଦ୍ର ଜାଡେଜା ଏହାକୁ ସ୍କୋୟାର ଲେଗ୍ ଅଞ୍ଚଳରେ ଏକ ବିଶାଳ ଛକା ମାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବଲ୍ଟି ହାୱାରେ ଯିବା କାରଣରୁ ରବୀନ୍ଦ୍ର ଜାଡେଜା ସ୍କୋୟାର ଲେଗ୍ ଅଞ୍ଚଳରେ ଆଉଟ୍ ହୋଇଥିଲେ। କିନ୍ତୁ ସେ ଆଉଟ୍ ହେବା ପରେ ଏହି ବଲ୍ଟି ନୋ ବଲ୍ ଥିବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ମ୍ୟାଚ୍ରେ ଭାରତ ପାଖରେ କୌଣସି ରିଭ୍ୟୁ ନଥିବା ବେଳେ ଅମ୍ପାୟାରଙ୍କର ଖରାପ ନିଷ୍ପତ୍ତି ପରେ ଭାରତୀୟ ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ଅମ୍ପାୟାରଙ୍କ ଏଭଳି ଡିସିସନକୁ ନେଇ ସମାଲୋଚନା କରିଛନ୍ତି।